स्वप्न रे हो पछि गुरुदेव जहा कहिले मु सेया करबी मु मां अंबिकांकर मंत्र जप करबी हां किंतु कोका बाबा तो रहते साहस तू ए आश्रम रे रही पिशाच देवतां को अपमान करछु दंड पाइबू निश्चय दंड पाइबू पिशाच देवता तते एमिति दंड देबे अंबिका भी तते रक्षा करि पारिबेनि मा एबे मो चारियाडे विपद घेरी रही छि एमिति अनुभव हो छि जेमिति जेमिति मु हमो स्वामी का पक्ष को केबे भी फेरिबेनि कि शांति रे टिके बंची पारिबेनि पिलाटी दिटरु मु तते भरोसा करि आछि मा तू मते विपद रु उद्धार कर उद्धार कर मते मो स्वामी को पाको को मते फेरे ने मा फेरे दे लगुछे जिमते कोटी किछ पोड़ी जाउछे ये पोड़ा गंधटा कुका बाबा शोभा घर आस देखे ए पिशाच देवता तमे तो जानी चो तमरी नारे लुहा रोड को मु गरम करी लाल करुची दुर्गा बे मो पाई आउ मोहिनी पाई विपद साजिची तमरो भी अवमानना करिची सेइत पाई मोहिनी कहुची ता मुह को पोड़ी दवा को मु ए लुहा रोड रे ता मुह को पोड़ी अंगार करी देबी जा फल रे से ता मुह को कहा को देखे ही पारिबोनी कि सासु घर को फेरी पारिबोनी रास्ता रे बुली भिक मागिवो नचेत आत्महत्या करिवो जय पिशाच देव की जय जय पिशाच देव की जय जय पिशाच देव की जय कुक्का बाबा इतने निष्ठुर तामने मोहिनी को विश्वास करी बहुत बड़ा भूल कर छी मो भी कौन करबे कौन करबे मो हे मां तू मते रक्षा कर मां तू मते रक्षा कर ना बेसी समय ते रहिबो से ठीक हो नी मो जाओ जे तो पड़ेबी हां पड़ेबी
ଇଜ୍ଜତ ସାର୍, ମୁଁ ହଉଛି ଦୁର୍ଗା, ଦେବ ପରିବାର ବୋହୁ। ଆଜି କାଟବାଡ଼ରେ ଛିଡ଼ା ହେଇଛନ୍ତି ତାଙ୍କ ସ୍ତ୍ରୀ। ଦେଖନ୍ତୁ ମୁଁ ବଞ୍ଚିଛି, ଆପଣଙ୍କ ସାମ୍ନାରେ ଠିଆ ହେଇଛି। ମୋ ସ୍ୱାମୀଙ୍କ ନାଁରେ ଯାହା ଅଭିଯୋଗ ଅଛି ଯେ ସିଏ ମୋତେ ମାରିଛନ୍ତି ବୋଲି, ସେମିତି କିଛି ହେଇନି, ସେ ନିର୍ଦ୍ଦୋଷ। ତାଙ୍କୁ ଆପଣ ଦୟାକରି ଛାଡ଼ି ଦିଅନ୍ତୁ। କାରଣ ଯାହା ବି ହେଉ, ଆଜି କିଛି ହେଇପାରିବନି। ହେଇପାରେ ତମ କଥା ଠିକ, କିନ୍ତୁ ମୁଁ ଆସି ଠିକ ସମୟରେ ପହଞ୍ଚି ପାରିଲିନି, ସେଇଥିପାଇଁ ମୁଁ ନିଜକୁ ହିଁ ଦୋଷୀ ମନେ କରୁଛି। ମୁଁ ଜାଣିଛି ଦୁର୍ଗା, ତମେ ଆଜି ମୋତେ ଘରକୁ ନେଇଯିବା ପାଇଁ ବହୁତ ଆଶା ନେଇ କୋର୍ଟ ଆସିଥିଲ। ମୁଁ ବି ତମ ସାଙ୍ଗରେ ଘରକୁ ଯିବି ବୋଲି ବହୁତ ଆଶା ନେଇ ଆଜି କୋର୍ଟ ଯାଇଥିଲି, କିନ୍ତୁ ଆମ ଦୁଇ ଜଣଙ୍କ ଆଶା ଆଜି ଆଶାରେ ରହିଗଲା, ଆଶାରେ ରହିଗଲା। ଆଜି ଆମ ଭାଗ୍ୟ ଆଜି ଆମର ବୈରୀ ସାଜିଲା। ମୁଁ ମୋ ପାଇଁ ଦୁଃଖ କରୁନି, କିନ୍ତୁ ଗଲା ବେଳେ ତମେ ଯେତିକି ଦୁଃଖ କରିକି ଗଲ, ସେଇ କଥା ଭାବି ମୋତେ ବହୁତ କଷ୍ଟ ହେଉଛି, ବହୁତ କଷ୍ଟ ହେଉଛି। ମୁଁ ଜାଣିଛି ସାର୍, ଆପଣଙ୍କ ମନ ବହୁତ ଦୁଃଖ ଥିବ। ଆପଣ ଆଶା କରିଥିଲେ ଆଜି ଜେଲ୍ରୁ ମୁକୁଳିଯିବେ ବୋଲି, ଖାଲି ଆପଣ ନୁହନ୍ତି ସାର୍, ମୁଁ ବି ତ ସେୟା ଭାବିଥିଲି, କିନ୍ତୁ କ'ଣ କରିବା, ଦୁର୍ଗା ମ୍ୟାଡ଼ାମ୍ ଲେଟ୍ କରିଦେଲେ, ନହେଲେ ତ ଆଜି ଆପଣଙ୍କ ଜାମିନଟା ହେଇଯାଇଥାନ୍ତା। ମୁଁ ଆଜିଠୁ ଆଉ କିଛି ବି ଆଶା କରୁନି, ଆସେ କିଛି ବି ଆଶା କରୁନି। ମୋ ଭାଗ୍ୟରେ ଯାହା ବି ଥିବ ସେଇଟା ହିଁ ହବ। ଆଉ ଆଜି ଆଜି ମୁଁ ଗୋଟେ କଥା ବୁଝିଗଲି, ମୁଁ ଭାଗ୍ୟ ଆଗରେ କାହାର ଚେଷ୍ଟା କି କାହାର ଆଶାର କିଛି ବି ମୂଲ୍ୟ ନାହିଁ, କିଛି ବି ମୂଲ୍ୟ ନାହିଁ। ନାଇଁ ନାଇଁ ସାର୍, ଆପଣ ସେମିତି କାହିଁ କହୁଛନ୍ତି? ଦେଖନ୍ତୁ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ଆପଣଙ୍କୁ କଥା ଦେଉଛି, ନେକ୍ସଟ ଡେଟ୍ରେ ମୁଁ ନିଜେ ଯାଇକି ଦୁର୍ଗା ମ୍ୟାଡ଼ାମ୍ଙ୍କୁ ଘରୁ ନେଇକି ଆସିବି। ଆପଣ ପ୍ଲିଜ୍ ବ୍ୟସ୍ତ ହୁଅନ୍ତୁନି, ନେକ୍ସଟ ଡେଟ୍ରେ ଆପଣ ନିଶ୍ଚୟ ମୁକୁଳିଯିବେ। ମା, ସବୁଥିରେ ପଥର ଲାଗିଛି, ମୁତିରେ, ଚୁଡ଼ିରେ, ବେକରେ, ସବୁଥିରେ ପଥର ଲାଗିଛି। ଦୁର୍ଗା, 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 ମା, ତୁ ଠିକ ଅଛୁ ନା? ମା ଠିକ ନଥିଲେ ମୁଁ ତା ସାମ୍ନାରେ ଠିଆ ହେଇଥାନ୍ତି କେମିତି? ତା ଛଡ଼ା ମୋର ଯଦି କିଛି ହେଇଥାନ୍ତା, ତୁ କ'ଣ ଖବର ପାଇନଥାନ୍ତୁ? ଆଚ୍ଛା, ଆଉ କହିଲୁ, ତୁ ଏତେ ରାତିରେ କୁଆଡ଼େ ଆସିଛୁ? ତୋ ବାପାଙ୍କଠୁ ତୋ ଦୁର୍ଘଟଣା ବିଷୟରେ ଶୁଣିଲି। ଯା ହଉ, ତୁ ସେଥିରୁ ଅଳ୍ପ କେହି ବର୍ତ୍ତି ଗଲୁ। ଏ କଥା ଶୁଣିଲା ପରେ ମନଟା ଏତେ ବ୍ୟସ୍ତ ଲାଗିଲା, ମୁଁ ଜମା ରହିପାରିଲିନି, ତୋତେ ଦେଖିବାକୁ ଚାଲି ଆସିଲି। ମୁଁ ତୋ ପାଇଁ ମା ଅମ୍ବିକାଙ୍କ ଆଶୀର୍ବାଦ ଫୁଲ ଆଣିଛି, ସେ ତୋତେ ଏତେ ବଡ଼ ବିପଦରୁ ରକ୍ଷା କରିଛନ୍ତି, ତାଙ୍କ ଆଶୀର୍ବାଦ ତୋ ସହିତ ସବୁବେଳେ ଥିବ ଦୁର୍ଗା। ପୁଣି ଏ ସୁନ୍ଦରୀ ବୁଢ଼ୀ ଫୁଲ ନେଇକି ଆସିଛି, ମୁଁ ତ ପିଶାଚ ଦେବତାକୁ ମାନୁଛି, ଆଉ କେଉଁ ଠାକୁରର ଫୁଲ ମୁଣ୍ଡରେ ଛୁଆଁଇବି କେମିତି? ଛୁଆଁଇଲେ ବି ପିଶାଚ ଦେବତା ରାଗିବ ନା। ମୁଁ ଏ ଫୁଲକୁ ମୁଣ୍ଡରେ ଛୁଆଁଇବିନି, ଯାହା ବି ହେଇଯାଉ ମୁଁ ଛୁଆଁଇବିନି। ଆମା, ମା ଅମ୍ବିକାଙ୍କ ଆଶୀର୍ବାଦ ଫୁଲ ତୋ ମୁଣ୍ଡରେ ଟିକେ ଲଗେଇଦେବି। ନାଇଁ ନାଇଁ, ସେ ଫୁଲ ମୁଣ୍ଡରେ ମାରିବା ଦରକାର ନାହିଁ। ତୁ ମା ଅମ୍ବିକ
ଠାକୁରଙ୍କ ଫୁଲ ମୁଣ୍ଡରେ ଛୁଇଁବାକୁ ମନା କରୁଛୁ, ହେଲେ କାହିଁକି? ନାହିଁ ମା, ତୁମ କଥାଟା ବୁଝିପାରୁନି। କଥା ହେଉଛି ରାତି ହେଲାଣି, ଏଇ ଲୁଗା ପିନ୍ଧି ମୁଁ କେତେ କୁଆଡ଼େ ଯାଇଛି, କେତେ କ'ଣ ଖିଆପିଆ କରିଛି। ମା, ଅମ୍ବିକାଙ୍କ ଫୁଲ ଛୁଇଁବାଟା ଠିକ୍ ହେବନି। ତୁ ଗୋଟେ କାମ କର, ତୁ ଫୁଲଟାକୁ ଏଇଠି ରଖିଦେ, କାଲି ସକାଳେ ଗାଧେଇ ପାଧେଇ ମୁଁ ଫୁଲକୁ ମୁଣ୍ଡରେ ମାରିବି, ହେଲା? ଠିକ୍ ଅଛି। ତମେ ରାତିରେ ଏଠି କ'ଣ ପାଇଁ ଆସିଛ? ସମୁଦ୍ରଣୀ, ଦୁର୍ଗା ବାପାଙ୍କଠୁ ଦୁର୍ଗାର ଦୁର୍ଘଟଣା ବିଷୟରେ ଶୁଣିଲି, ମନଟା ଭାରି ବ୍ୟସ୍ତ ଲାଗିଲା, ସେଥିପାଇଁ ଦୁର୍ଗାକୁ ଦେଖିବାକୁ ଚାଲି ଆସିଲି। ଯାହା ବି କୁହ, ଏଠିକି ଆସିବା ପାଇଁ ତମେ ସବୁବେଳେ କିଛି ନା କିଛି ଗୋଟେ ବାହାନା ଖୋଜୁଥାଅ, ଆଉ ଏଇଟା ବି ତମର ଗୋଟେ ବାହାନା। ଆପଣ ଏମିତି କ'ଣ କହୁଛନ୍ତି? ମୁଁ ତ କିଛି ଭୁଲ କହିନି। ତମେ ତ ଜାଣିଲ ଯେ ଆକ୍ସିଡେଣ୍ଟ ହେଇନି କି ୟାର କିଛି କ୍ଷତି ବି ହେଇନି, ଜାଣିଲା ପରେ ବି ଏଠି କ'ଣ ପାଇଁ ଆସିଲ? ଠିକ୍ କଥା, ମୁଁ ମରିଯାଇଥିବା ଖବର ପାଇଁ ତୁ ଟିକେ ଆସିଲେ ଠିକ୍ ହେଇଥାନ୍ତା। ଆପଣ ତ ଏଇଆ ଚାହୁଁଛନ୍ତି ନା କ'ଣ? ମା, କ'ଣ ଏମିତି ବାଜେ କଥା କହିଯାଉଛୁ? ବାଜେ କଥା? ମୋ ଗାଡ଼ିର ବ୍ରେକ୍ ତାର କିଏ କାଟିଥିଲା? ମାମୁଁ ନା। ଆଉ ଏଇ କାମ କରିବା ପାଇଁ ଆପଣ ତାକୁ କହିଥିଲେ, କ'ଣ ମୁଁ ମିଛ କହୁଛି? ତୁ ଯାହା କହୁଛୁ ମିଛ କହୁଛୁ, ଯାହା ଭାବୁଛୁ ସେଟାଇ ମିଛ, ତୁ ଗୋଟେ ମିଛେଇ। ମିଛ ମୁଁ କୁହେନି ମା, ମିଛ କହିବାର ଅଭ୍ୟାସ ହେଉଛି ଆପଣଙ୍କର, ତେଣୁ ଆପଣ ମୋତେ ମିଛେଇ କୁହନ୍ତୁନି, ମିଛେଇ ହେଉଛନ୍ତି ନିଜେ। ହଁ ମୁଁ ଆଗରୁ ମୋତେ ଆପଣ ମାରିବା ପାଇଁ ବହୁତ ଥର ଚେଷ୍ଟା କରିଛନ୍ତି, କିନ୍ତୁ ମାରିପାରିନାହାନ୍ତି। ଯଦି ନିଜର ଭଲ ଚାହୁଁଛନ୍ତି ତାହେଲେ ସେମିତି ଚେଷ୍ଟା ଆଉ କେବେ ବି କରିବେନି। ଏମିତି କହିକି ମୋ ମୁଣ୍ଡ ଖରାପ କରନା କହିଦେଉଛି? ଆମେ ତତେ ମାରିବାକୁ ଚେଷ୍ଟା କରୁଥିଲୁ, ୟାର କି ପ୍ରମାଣ ତୋ ପାଖେ ଅଛି? ପ୍ରମାଣ ଥିଲେ ଆପଣ ଏତେବେଳକୁ ଯାଇ ଜେଲରେ ଥାନ୍ତେ, ଆଉ ପୋଲିସ ଆପଣଙ୍କୁ ଘୋଷାରି ଘୋଷାରି ନେଇଥାନ୍ତା। କ'ଣ କହିଲୁ? ନାଇଁ ମା, ଆଉ ନୁହେଁ, ନିଜ ହାତକୁ ନିଜ ଅକ୍ତିଆର ଭିତରେ ରଖନ୍ତୁ। ଆପଣ ମୋତେ ମାରିଲେ ମୁଁ ବି ଚୁପ୍ ବସିବିନି, ମୋ ହାତ ବି ଆପଣଙ୍କ ଗାଲରେ ବାଜିଯିବ। ତେଣୁ ଯଦି ନିଜ ସମ୍ମାନ ରକ୍ଷା କରିବା ପାଇଁ ଚାହୁଁଛନ୍ତି ତାହେଲେ ନିଜେ ଚୁପଚାପ ରୁହନ୍ତୁ, ଆଉ ଜଗି ରଖି ଚଳନ୍ତୁ। ତୁ କିଛି ଠିକ୍ କରୁନ, କିଛି ବି ଠିକ୍ କରୁନ। ମୁଁ ଖାଲି ଆଘାତ ଦେଇ ଜାଣେ, ଆଜି ପର୍ଯ୍ୟନ୍ତ ମୋତେ କେହି ଆଘାତ ଦେବାକୁ ସାହସ କରୁନାହାନ୍ତି, ଆଉ ତୁ ଏବେ ଯେଉଁ ସବୁ ସାହସ କରୁଛୁ ତାର ଜବାବ ମୁଁ ତୋତେ ଖୁବ୍ ଶୀଘ୍ର ଦେବି। ଦୁର୍ଗା ତା ଶାଶୁକୁ ଏମିତି କହିପାରିଲା କେମିତି? ଦୁର୍ଗାର ଏ ରୂପ ମୁଁ ତ ଆଗରୁ କେବେ ଦେଖିନି। ହେ ପିଶାଚ ଦେବତା, ଏବେ ଲୁହାର ଗରମ ହେଇଗଲାଣି, ଏବେ ଯାଇ ଦୁର୍ଗାର ମୁହଁକୁ ପୋଡ଼ି ଅଙ୍ଗାର କରିଦେବି। ସେ ଶୋଇଛି, ଏଇଟା ହିଁ ଠିକ୍ ସମୟ, ସେ କିଛି ବୁଝିବା ପୂର୍ବରୁ ତା ମୁହଁକୁ ପୋଡ଼ି ଉତ୍ସିତ କରିଦେବି। ଦୁର୍ଗା କୁଆଡ଼େ ଗଲା? କୁଆଡ଼େ ଗଲା ଦୁର୍ଗା? ସେ ତ ଉଠି ପାରୁନଥିଲା, ଗଲା କୁଆଡ଼େ? ନା, ସେ ଏ ଭିତରେ ନାହିଁ।
मा अंबिका मो ऊपर दया करमा मत विपदर मुक्ति देमा खुका बाबा कबल मत मुक्ति दे ए पिशाच देवता ये कौन हला तमे थाउ थाउ एमिति काहि कि हला जो दुर्गा को तुम पाखरे बळी देवी बोली तुम पाद छुई शपथ करथिली से दुर्गा आज आश्रम रु लुचि कुआडे चली जाइछि मु प्रार्थना करूछि पिशाच देवता मते दया करो जेमिति होउ जोठि भी थाउ दुर्गा को मु खोजी बाहर कर दिए मते दया करो पिशाच देवता मते दया करो दुर्गा मते मिली जीवा दरकार पिशाच देवता दुर्गा मते मिली जीवा दरकार से आश्रम को फेरी आसीबा दरकार पिशाच देवता से आश्रम को फेरीबा दरकार नहले भाभी दुर्गा पाखरे तुमरो शक्ति हार माने जाइछि मते अलौकिक शक्ति देखाओ पिशाच देवता तुमरो अलौकिक शक्ति देखाओ प्रमाण कर दियो जे तुम्हें सर्वशक्तिमान सबु देवा देवी ठारु तुम्हें अनेक उपरे मते दुर्गा मिली जाओ पिशाच देवता मते दया करो मते दया करो मजा आसी गला बढ़िया पूरा कौन जींस आइलो ए उठा करो बड़ा कौन काली पाए गोटे जागा अरे बढ़िया जींस आइलो मजा आ गयो मजा आसी गला जी प्रणाम बाबा प्रणाम तो मानन को मो सहित जीवा को हबो कोए बाबा गोटे जीव को खजीवा को जीव को जीव बाबा तमरो एते कथा जानिबा दरकार नाही खाली एति की कथा जानो गोटे जीव आश्रम रु लुची चली जाई छी ताकू खोजी बाहर करिबा दरकार तुम मान को मो मागणा रे काम करिया पई कहूनी तुम माने जते टंका चाहिबो मु देबी से झियो को जेमिति हो खोजी बाहर करो ठीक अछि बाबा तमे जदि हमकु टंका दउछो ताले से झियो जोउटी भी थिवो त खोजी गाणी तमे सामना ठिया कर दबा ताले चलो मो सांगरे प्रथमे जंगल देखिबा आ हला चलो ए संजय चाले जीबा तारा संग चलो चलो रे चलो इपुटे, इपुटे चलो हवा जय मा अंबिका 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 जय मा अंबिका
ଏଯାଏ ବାଟ ଆସିଲେଣି, ଏଯାଏ କାହିଁ କୋଉ ଝିଅକୁ ତ ଆମେ ଦେଖୁନୁ। ଦେଖିବା, ନିଶ୍ଚୟ ଦେଖିବା। ମୁଁ ପିଶାଚ ଦେବତାଙ୍କୁ ମନେ ମନେ ସ୍ମରଣ କରୁଛି, ସେ ଝିଅକୁ ଖୋଜି ବାହାର କରିବାରେ ଆମକୁ ସାହାଯ୍ୟ କରିବେ। ଜୟ ପିଶାଚ ଦେବ କି ଜୟ, ଜୟ ପିଶାଚ ଦେବ କି ଜୟ। ଚାଲ ଯିବା ପଠେ। ଏଇ ଏଇ ସେ ଝିଅ